हेलो फ्रेंड, वेलकम टू आवर चैनल रेंडरिंग नॉलेज। फ्रेंड्स, आज वीडियो में जानिबा ओडिशा फॉरेस्ट गार्ड पई किछटा मैथ रा प्रश्न जोडे रहिजे लाभ केति उपरु। जेतु आमे लाभ केति उपरु ऑलरेडी पूर्वर आमे करि करि आसछ। फ्रेंड देखंतु, लाभ केति उपरे कंप्लीट सहिला पर देन आमे नेक्स्ट चैप्टर को जिबा, ठीक अछि। तो एही बुली भाबे आमे परीक्षा पूर्व आमे सब सादी थिबा। तो देखंतु फ्रेंड्स, प्रथम क्वेश्चन के कोन हिजी, जदि किणा दाम ओ बिक्री दाम रो मूल्य रो अनुपात होउछि 5:4 हुए, तेबे खेती केते प्रतिशत होला। देखंतु जो माने भी न बुझिबेले त जमा टेंशन नै नै, एई भला टाइप रो ई रहिछि गोटे टाइप रो लाभ केति ऊपर प्रश्न। देखंतु जदि एमती एमती कि जदि परीक्षा प्रश्न आसला, जदि किणा दाम ओ बिक्री दाम मूल्य रो अनुपात, ओके, माने जेते टका दिनछटा किणा हला এবং যেত টাকার জিনিস বিক্রি হচ্ছে তার অনুপাত কত না 5:4, ওকে, মনে করো যদি তুমি 5 টাকার কিনুছ এবং তাকে 4 টাকার বিকিল, ওকে, তার অর্থ হল এই, ঠিক আছে। সে কৌছি যদি কিনা দাম, ওকে, সে কৌছি যদি কিনা দাম ও বিক্রি দাম র মূল্য অনুপাত 5:4, তবে ক্ষতি কত প্রতিশত হল। দেখুন, যদি আপনার গোটে জিনিস 5 টাকার কিনি 4 টাকার বিকুছেন, তো আপনার ক্ষতি কত টাকা হচ্ছে, টাকাটা হচ্ছে, ঠিক আছে। কাহা উপরে টাকাটা হচ্ছে না 5 টাকা উপরে টাকাটা হচ্ছে, কারণ আপনার 5 টাকা দিয়ে জিনিসটা কিনলে। সে কৌছি এটা কত প্রতিশত ক্ষতি হল, তো দেখুন কত প্রতিশত ক্ষতি হল, কেমন কাটিয়া, তাহলে 5 টাকার টাকাটা লস হয়েছে, তার মানে আমি কাটিয়া কোণ না 5:1টা কত পরসেন্ট, তো কাহার কোটা কত পরসেন্ট কেমন কাটছে, তো সে সঙ্গে উপরে লিখবা, ঠিক আছে। তো কাহার না 5 টাকার, ঠিক আছে। তো 1/5 × 100 গুণছে, দেখুন 5 কু 100 কেটে লাগে 20 কে একরে গুণলে কত হচ্ছে না 20, তো 20% মু কইবি আমার লস হলো। যদি মু গোটে বস্তু কু 5 টাকার কিনিলি এবং তাকে দোকানে বিকিলি 4 টাকার বিকিলি, তে মোর কত টাকা ক্ষতি হলো, টাকাটা তো ক্ষতি হলো, এবং কত পরসেন্ট ক্ষতি হলো না 20%, ওকে। তো জানুন যে নেক্সট কোশ্চেন, দেখুন নেক্সট কোশ্চেন টি কোন হইছি, যদি এক দ্রব্যর কিনা দামর মূল্য ও বিক্রি দামর মূল্যর অনুপাত 20:21 হুয়ে, তেবে কত প্রতিশত লাভ হলো। দেখুন ফ্রেন্ডস, এইভাবে টাইপের কোশ্চেন হচ্ছে, কারণ ইয়ে টাইপের যেহেতু প্রশ্ন, তো ডিফরেন্ট টাইপের রাখলে কম পিলে মানে বুঝে বহু অসুবিধা হচ্ছে, ঠিক আছে। তো দেখুন এটি সেইভাবে প্রশ্নটা রা কে, যদি কিনা দামর মূল্য ও বিক্রি দামর মূল্য অনুপাত, মানে দেখুন যদি মু গোটে বস্তু কিনিকি আনছি, ঠিক আছে, তো কিনিকি আনছি 20 টাকার, ওকে, তা অনুপাত দিয়েছি 20:21, 20 হল কিনা দামর এবং বিক্রি দামর হল 21। তো যদি গোটে বস্তু মু মনে করো 20 টাকার কিনিকি তাকে 21 টাকার বিকুছি, তো মু কইব নিশ্চয় কইব লাভ হলা। সে কৌছে এটা কত প্রতিশত লাভ হলো, ঠিক আছে। মু আগে দেখি মোর লাভ কত টাকা হলো, মো লাভ টাকাটা হচ্ছে, তো কত টাকা উপরে টাকাটা হচ্ছে না 20 টাকা উপরে, কারণ মু 20 টাকা দিয়ে বস্তুটা কিনিছি, ওকে। তো দেখুন তার মানে কম 20:1টা কত পার্সেন্ট মু বাহার করবি, তো 1/20×100, তো 20×50 100 আমি জানছে, 5 × 1 = 5, তো 5% মু কইবি মোর লাভ হলো, ঠিক আছে। তো ফ্রেন্ডস, যে মানে বি ন বুঝি পারছেন কমেন্ট মধ্যে নিশ্চয় জানাবে, আমি বহুত ইজিলি বুঝিবা, ওকে। তো দেখুন ফ্রেন্ডস, 3 নম্বর প্রশ্নটি সেইভাবে টাইপের রয়েছে। আর গোটে প্রশ্ন, জনে দোকানী এক দ্রব্যকু বিকি 4% লাভ পাইলা, ওকে। জনে দোকানী মনে করি গোটে গোটে দ্রব্যকু কত টাকা বিকিলে আমি জানে, কিন্তু যেতিক টাকা আমি বিকিলা সে 4% লাভ পাইলা, যদি আউ সে 3 টাকা লাভরে বিক্রি করতাম, যদি বি আউ সে 3 টাকা বড়াইকি বিকি দিতাম, দেখুন লাভ তো পাইছে 1/4%, কোউছি যদি বি সে আউ 3 টাকা বড়াইকি বিকি দিতাম, সে তাহলে আউ কোন না 6% লাভ পাইতাম। দেখুন গোটে বস্তু যেতে গোটে লোকটে বিকুছি, তাহলে 4% লাভ পাওছি অলরেডি, কিন্তু যদি সে আউ 3 টাকা বড়াইকি বিকি দিতা গ্রাহক, তাহলে তার সেটি 6% লাভ পাইতা। তেবে 2টি বিক্রয় মূল্যর অনুপাত কেতে, সে কৌছি তেবে 2টি মূল্য, যে 2টি বিক্রয় মূল্যর অনুপাত কেতে, দেখুন অনুপাত পছরে বাহার করে আগে আমি আমাকে কাড়িয়ে পড়ব কি সে কত টাকা বিকুছিল যে 2টা বস্তু, ওকে, মানে আমি বাহার করিয়া মানে কত টাকা বিকিলে 4% লাভ হব এবং কত টাকা বিকিলে 6% লাভ হব। দেখুন এমনি আমি পূর্বরু দেখছো, আমি বহু সারা করছে, দেখুন দেখুন এটি 4% রু লাভ 6% গলা কেতবে, না যেত 3 টাকা বড়া, তার মানে এটি 4% রু 6% লাভ হল, এটা 2% জন বড়ছে, তো 2% বড়া 3 দরকার হচ্ছে, ঠিক আছে। তবে এই যে কত টাকা বিকুথ, দেখুন মনে করো গোটে বস্তু যদি 100% রে কিনিকি 104% রে বিকুথ, তবে মু কবি তার 4% লাভ হল। সেইভাবে যদি গোটে বস্তু যদি 100% রে কিনিকি 106% রে বিকিব, মু কবি তাহলে 6% লাভ হল, ঠিক আছে। তো দেখুন এটি এটি আমি দিয়ে 2% = 3, ঠিক আছে। তবে আমি 104 বাহার করি পড়ো, কারণ দুজঙ্গ অনুপাত আমি মেন কথা বাহার করি কম অনেক, না এই যে 4% লাভ পাওয়া ইয়ে কত টাকা বিকুছিল বস্তুটা, এই যে 6% লাভ পেলা যে 3 টাকা বড়াইকি ইয়ে তাহলে কত টাকা বিকিব, তাঁকর অনুপাত আমি বাহার করি দিয়েছি না, ঠিক আছে। তো দেখুন যেটি 2% হচ্ছে 3, তো সেটি 104% কত হব, কারণ দেখুন 104% বিকিলে হি মু 4% লাভ পাইবি, ঠিক আছে।
ଦେଖନ୍ତୁ ଯୋଉଠି 2% ହଉଛି 3, 104% କେମିତି ଫେରିବ, 1% ଆଗ ବାହାର କରିବା, ନା 3/2 ହେଲେ 1%, ତାହେଲେ ଯଦି ମୁଁ 104 ଗୁଣିବି ଆମର 104% ବାହାରିବ, ଠିକ୍ ଅଛି। ତ ଦେଖନ୍ତୁ ଆମେ ଯଦି 104କୁ 2ରେ କାଟିବା କେତେ ହଉଛି, ନା 52 ହଉଛି, 52କୁ ଯଦି ଆମେ 3 × 3 × 6, 3×5 15, ଆମର 156 ହେଲା। ଏଇ ଯୋଉ 104% ଲାଭ ପାଉଥିଲି ସେଟା ମୁଁ କେତେବେଳେ ଲାଭ ପାଇବି, ନା ଯେତେବେଳେ 156 ଟଙ୍କାରେ ଗୋଟେ ବସ୍ତୁ ବିକିବି ତେବେ ମୁଁ ପାଇବି 4% ଲାଭ, ଠିକ୍ ଅଛି। ତ ଦେଖନ୍ତୁ ଏବେ 6% ଲାଭରେ କେତେ, ତାହେଲେ 6% ଲାଭ କେତେବେଳେ ପାଇବି, ନା ଯେତେବେଳେ ଆଉ 3 ଟଙ୍କା ଅଧିକ ବଢେଇକି ବିକିବି, ଠିକ୍ ଅଛି। ତ ଦେଖନ୍ତୁ କେତେ, ନା 169 ହବ, ଠିକ୍ ଅଛି। ତେବେ ଏହାର ଅନୁପାତ ଆମକୁ ବାହାର କରିବା, ଓକେ। ତ ଦେଖନ୍ତୁ ଆମର ଅନୁପାତ ଦେଇଛି ବାହାର କରିବାକୁ, ତ 156 ଅନୁପାତ କେତେ, ନା 156 ଅନୁପାତ 169, ଠିକ୍ ଅଛି, 169। ତ ଆମେ ଯଦି ଏହାକୁ 3 × 3 = 15, 3 × 6 = 3 × 3 = 15, 3×3 = 9, ତ ମୋର ବାହାରିଲା 52:53, ଠିକ୍ ଅଛି, 52:53 ବାହାରିଲା ମୋର। ତ ରାଇଟ୍ ଆନ୍ସର କଣ ହବ, ନା 52:53, ଓକେ। ଦେଖନ୍ତୁ ଯୋଉମାନେ ବି ନ ବୁଝିପାରିଲେ ଆଉ ଥରେ ଦେଖନ୍ତୁ, ସେ କହିଲା ଜଣେ ଦୋକାନୀ ଏକ ଦ୍ରବ୍ୟକୁ ବିକି, ମାନେ ଗୋଟେ ଦ୍ରବ୍ୟକୁ ଯେତେବେଳେ ଗୋଟେ ଲୋକ ଗୋଟେ ବିକୁଛି, ତା ଦେହରେ 4% ଲାଭ ହଉଛି। ଯଦି ସେ ଆଉ 3 ଟଙ୍କା ବଢେଇକି ବିକି ଦେଇଥାନ୍ତା ତେବେ ସେ 6% ଲାଭ ହେଇଥାନ୍ତା। ସିଏ କହୁଛି ଏଇ ଯୋଉ 4% ବିକୁଥିଲା ଇଏ କେତେ ଟଙ୍କା ବିକୁଥିଲା, ଆଉ 6% ବିକିଲେ କେତେ ଟଙ୍କା ବିକିବ, ଆର ଅନୁପାତଟା ବାହାର କର, ଠିକ୍ ଅଛି। ତ ଦେଖନ୍ତୁ ଆଗ ଆମେ ବାହାର କରିବା ସେ 4% ଯୋଉ ଲାଭ ପାଉଛି ତେବେ ସେ କେତେ ଟଙ୍କାରେ ବିକୁଛି, ଓକେ। ଦେଖନ୍ତୁ ଯୋଉଠି ଏଠି 2% ବଢିଲା, ତ 2% ବଢିଲା ପାଇଁ ଏଠି 3 ଦରକାର ହେଲା, ତା ମାନେ ଏଠି ଯୋଉ 100%ରେ ଯଦି ଗୋଟେ ଲୋକଟେ କିଣୁଥିବ, 104ରେ ବିକିଲେ ଆମେ କାହିଁ 4% ଲାଭ ପାଉଛି, ତା ମାନେ 4% ଲାଭ କେତେବେଳେ ପାଇବ, ନା ଯୋଉଠି 2ଟା ହଉଛି 3, 104ଟା ମୁଁ କାଲି, ଠିକ୍ ଅଛି। ତ କେତେ ବାହାରିଲା, ଆମ 156 ବାହାରିଲା, ଯୋଉଟା କି ମାନେ 156 ଟଙ୍କାରେ ବିକୁଥିଲା। ତାପରେ ଯଦି ବି ସେ 3 ଟଙ୍କା ବଢେଇ ବିକି ଦେଇଥାନ୍ତା, କେତେ ଟଙ୍କା 169 ଟଙ୍କାରେ ବିକିଥାନ୍ତା, ତେବେ ସେ ଆହୁରି 6% ଲାଭ ପାଇଥାନ୍ତା, ଓକେ। ତାମାନେ ଏବେ ଅନୁପାତ, ଆମେ ଅନୁପାତ ବାହାରିଲେ 3 କାଟିଦେଲେ, ତ 52:53 ବାହାରିଲା ଆମର। ତ ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚିନ୍ ଯିବା, ଦେଖନ୍ତୁ କଣ ରହିଛି। ଗୋଟିଏ ଫ୍ରିଜ୍ ଓ ଟିଭି ସେଟ୍ର ମୂଲ୍ୟର ଅନୁପାତ, ଦେଖନ୍ତୁ ଗୋଟେ ଫ୍ରିଜ୍ ମନେକର ଆପଣ ଯାଇଛନ୍ତି ବଜାର କିଣିବାକୁ ଏବଂ ଗୋଟେ ଟିଭି ସେଟ୍ କିଣିଲେ, ତାଙ୍କ ମୂଲ୍ୟର ଅନୁପାତ ଦେଲା କେତେ, ନା 5:3, ଓକେ। ଅନୁପାତ କିଛି ନୁହଁ, ମନେକର ଯଦି ଏଟା 50 ଟଙ୍କା ହେଇଥିଲା ଟିଭିଟା, ଏବଂ ଏଇଟା କେତେ ହବ, ଫ୍ରିଜ୍ଟା ହବ କେତେ, ନା 30 ଟଙ୍କା, ଓକେ। ଆକୁ କୁହାଯାଏ ଅନୁପାତ, କଟାକଟି କରିଦେଲେ କେତେ 3, ଓକେ, ଠିକ୍ ଅଛି। ଏଇଭଳିଆ ଭାବରେ ତାକୁ କଟାକଟି ହେଇକି 5/3 ଲେଖା ହେଇଛି, ଓକେ। ତ ଦେଖନ୍ତୁ ସେ କହିଲା ଗୋଟିଏ ଫ୍ରିଜ୍ ଓ ଟିଭି ସେଟ୍ର ମୂଲ୍ୟର ଅନୁପାତ 5:3, ମାନେ 5:3। ଯଦି ଫ୍ରିଜ୍ର ଦାମ ଟିଭିଠାରୁ 5,500 ଟଙ୍କା ଅଧିକ, ତେବେ ଫ୍ରିଜ୍ର ମୂଲ୍ୟ କେତେ। ଦେଖନ୍ତୁ ଆପଣ 2ଟା ବସ୍ତୁ ହେଇଛନ୍ତି କିଣିବାକୁ, ଏବଂ ସେ ବସ୍ତୁଙ୍କର ମୂଲ୍ୟ ଦେଲା 2:5:3 ଦେଲା। ସେ କହୁଛି ଯଦି ଯୋଉ ଫ୍ରିଜ୍ ଠାରୁ ଟିଭି ସରି ଯଦି ଟିଭି ଠାରୁ ଫ୍ରିଜ୍ର ମୂଲ୍ୟଟା ହେଲା 5,500 ଟଙ୍କା ଅଧିକ, ତେବେ ସେ ଫ୍ରିଜ୍ର ଦାମ କେତେ। ଦେଖନ୍ତୁ ବହୁତ ଇଜିରେ ବାହାର କରିବେ, ଓକେ, ବହୁତ ସହଜ ପ୍ରଶ୍ନ। ଦେଖନ୍ତୁ ମନେକର ନିଅନ୍ତୁ କଣ, ନା ମନେକର ଦେଖନ୍ତୁ କଣ ଦେଲା ଏଠି, ଫ୍ରିଜ୍ ଓ ଟିଭିର ସେଟ୍ର ଅନୁପାତ 5:3, ମନେକର ଟିଭି ସରି ମନେକର ଯୋଉ ଫ୍ରିଜ୍ ରହିଲା, ତ ଫ୍ରିଜ୍ ମନେକର 5 ଟଙ୍କା ଦେଇ କିଣିଛି, ଏବଂ ଟିଭିକୁ କିଣିଛି କେତେ ଟଙ୍କାରେ, ନା ଧର 3 ଟଙ୍କା ଦେଇ କିଣିଛି, କାରଣ ଦେଇଛି ଆର ଅନୁପାତ 5:3, ଓକେ। ସେ କଣ କହିଲା ଏଠି କଣ କହୁଛି, କହୁଛି ଏଠି କଣ କହୁଛି ନା କହୁଛି ଏଠି କଣ କହିଲା, ନା ଫ୍ରିଜ୍ ଠାରୁ ଏଇ ଯୋଉ ଫ୍ରିଜ୍ ଅଛି ଆଠ ଏଇଟା 5,500 ଟଙ୍କା ଅଧିକ, କିନ୍ତୁ ଦେଖନ୍ତୁ ସିଏ କହୁଛି ଏଇ ଯୋଉ ଫ୍ରିଜ୍ ଟିଭି ଠାରୁ କେତେ ଟଙ୍କା ଅଧିକ, ନା 5,500 ଟଙ୍କା, ଠିକ୍ ଅଛି। ଦେଖନ୍ତୁ 5,500 ଟଙ୍କା ଅଧିକ, କିନ୍ତୁ ଆମେ ତ ଏଠି ଫ୍ରିଜ୍ଟା କିଣିଛେ 5 ଟଙ୍କାରେ, ଏବଂ ଟିଭିଟା କିଣିଛେ 3 ଟଙ୍କାରେ, ତାମାନେ ଏଠି ଗ୍ୟାପ୍ କେତେ ହଉଛି, 2 ଟଙ୍କା ଗ୍ୟାପ୍ ହଉଛି, କିନ୍ତୁ ଏଠି 2 ଟଙ୍କା ବଦଳରେ ଏଇଠି ଦେଲା କେତେ, ନା 5,500 ଟଙ୍କା ଦେଲା, କାରଣ ସେ କଟାକଟି ହେଇକି ଲେଖା ହେଇଛି, ଓକେ। 5:3 ଯୋଉ ହେଇଛି ସବୁ କଟିକି ଅଛି, ଠିକ୍ ଅଛି। ଯୋଉଠି 2 ଭାଗଟା ହଉଛି 5,550, ତେବେ ଆମର ଫ୍ରିଜ୍ର ମୂଲ୍ୟ କେତେ, ମାନେ 5 ଭାଗ, ତ ଆମକୁ 5ଟା ବାହାର କରିବାକୁ ପଡିବ, ଠିକ୍ ଅଛି। ତ ଦେଖନ୍ତୁ ଆଉଥରେ ବୁଝି ନେଉଛି, ଫ୍ରିଜ୍ର ମୂଲ୍ୟ ଯଦି ହେଲା 5 ଟଙ୍କା, ଟିଭିର ମୂଲ୍ୟ ହଉଛି 3 ଟଙ୍କା, କିନ୍ତୁ ସେ କହିଲା ଟିଭି ଠାରୁ ଫ୍ରିଜ୍ର ମୂଲ୍ୟ ହେଲା 5,500 ଟଙ୍କା ଅଧିକ, ତାମାନେ ଦେଖନ୍ତୁ ଏଠି କିନ୍ତୁ ଅଧିକ ହଉଛି କେତେ, ନା 2 ଟଙ୍କା ଅଧିକ ହଉଛି, ଯେଉଁଠି 2ଟା ଏକ 5,500, ସେଠି 5 ଟଙ୍କା ହଉଛି ଫ୍ରିଜ୍ର ମୂଲ୍ୟ, ତାମାନେ 5ଟା କେତେ ବାହାର କରିବା, ଓକେ। ଯେଉଁଠି 5,500 = 2 ହଉଛି, 1ଟା କେତେ ହବ, ନା 5,500/2 ଇଣ୍ଟୁ ଯଦି 5 କରିଦେବା ଆମର କେତେ ବାହାରି ପଡିବ, ନା ଫ୍ରିଜ୍ର ମୂଲ୍ୟ, ଦେଖନ୍ତୁ 500/0, 500/0, 5×25, 5×2, 5×25 = 2, 27/2, ଓକେ। ଦେଖନ୍ତୁ ସେଭଳିଆ 2×2, 2×3=15, 2×14=10, 2×5=10, 0×0 ହେଲା, ଓକେ। 13,750 ହବ, କୋଉଟା କାହାର ଦାମ, ନା ଫ୍ରିଜ୍ର ମୂଲ୍ୟ ହବ 13,750, ଓକେ। ଯଦି ବି ଟିଭିର ମନେକର ମୂଲ୍ୟ ପଚାରିଥାନ୍ତେ ଆପଣ କେମିତି ବାହାର କରିଥାନ୍ତେ, ଦେଖନ୍ତୁ ସେଇଭଳିଆ ବାହାର କରିଥାନ୍ତେ, ଟିଭିର ମୂଲ୍ୟ କେତେ, ନା 3 ଭାଗ, ଓକେ। ଟିଭିର ମୂଲ୍ୟ ହେଲା କେତେ, ନା 3 ଭାଗ, ଯୋଉଠି 2 ଭାଗ ହଉଛି 5,550, 3 ଭାଗ କେତେ ହବ, ସେଇଭଳିଆ 5,550/2×3 ଯେତିକି ବାହାରିବ ସେତିକି ହବ, ଠିକ୍ ଅଛି। ତ ଦେଖନ୍ତୁ ଚାଲୁ ଯିବା ନେକ୍ସଟ କ୍ୱେଶ୍ଚିନ୍, ଦେଖନ୍ତୁ 5 ନମ୍ବର ପ୍ରଶ୍ନଟି କଣ ରହିଛି।
ଜଣେ ଦୋକାନୀ ଦୁଇଟି ଭେରାଇଟିର ଚାହାପତି କିଣିଲା, ମନେକର ଦେଖନ୍ତୁ ଜଣେ ଦୋକାନୀ ଗଲା ବଜାରକୁ, ତ ଇଏ ଗୋଟେ ଭେରାଇଟିର କିଛିଟା ଚାହାପତି କିଣିଲା ଏବଂ ଆଉ କିଛିଟା ଭେରାଇଟିର ଚାହାପତି କିଣିଲା, ଠିକ ଅଛି। କହୁଛି ଚାହାପତି କିଣିଲା ଗୋଟେ 180 ଟଙ୍କା କିଗ୍ରା ପ୍ରତି, ମାନେ କିଲୋଗ୍ରାମ ପ୍ରତି ଗୋଟାକୁ 180 ଟଙ୍କା ଦେଇ କିଣିଲା ଏବଂ ଅନ୍ୟଟି 200 ଟଙ୍କା କିଣିଲା। ଦେଖନ୍ତୁ ଜଣେ ଦୋକାନୀ ଗଲା ଗୋଟେ ବଜାରକୁ ଗଲା, ଗୋଟେ ଚାହାପତି କିଣିଲା ପର କେଜି, ମାନେ କିଲୋ ପିଛା 180 ଟଙ୍କା ଦେଇକି ଆଉ ଗୋଟେ କେଜି ଆଉ ଗୋଟେ ଚାହାପତି ଆଉ ଗୋଟେ ଟାଇପ୍ର ଚାହାପତି କିଣିଲା ଯାହାର କିଲୋ ଥିଲା 200 ଟଙ୍କା ଥିଲା, ଠିକ ଅଛି, 200 ଟଙ୍କା କିଲୋଗ୍ରାମ ପ୍ରତି ଥିଲା। ଓକେ, ସେ କହୁଛି ତାକୁ କିଣିଲା ଯେ କେତେ ଅନୁପାତରେ କିଣିଲା, ନା 5:3 ଅନୁପାତରେ କିଣିଲା, ମାନେ 5:3 ମାନେ କଣ, ଯଦି ଆକୁ 5 କେଜି କିଣିଲା ଏଥିରୁ 180 କିଲୋ ରେଟ୍ ଯୋଉଟା, ତାକୁ ଯଦି 5 କିଲୋ କିଣିଲା ଏ 200 ଟଙ୍କାର ଯୋଉଟା ସେଥିରୁ 3 କିଲୋ କିଣିଲା, ଠିକ ଅଛି। ସେ କହୁଛି ତେବେ ସେ କଣ କଲା ନା ନା ସେ ଦୁଇଟି ପତିକୁ ମିଶାଇ ପ୍ରତି କିଲୋକୁ 210 ଟଙ୍କାରେ ବିକିଲା। ଓକେ, ଦେଖନ୍ତୁ କିଲୋ ପ୍ରତି 210 ଟଙ୍କା ବିକିଲା। ସେ କହିଲା ଦେଖନ୍ତୁ ଏଠି ତ 5 କିଲୋ ଗୋଟେ ଆଣିଲା ଆଉ ଗୋଟେ ଆଣିଲା 3 କିଲୋ ମନେକର ଆମେ ନେଇଛେ। ଓକେ, 5 କିଲୋ ଯୋଉଟା ଆଣିଲା କୋଉଥିରେ ନା 5 କିଲୋ ଆଣିଛି ଅଧିକ ଆଣିଛି, ଯୋଉଟା 180 ଟଙ୍କା ଦେଇକି ଏବଂ 200 ଟଙ୍କା ଯୋଉଟା କିଲୋ ପ୍ରତି ସେ ତା ଦେହରୁ 1/3 ଆଣିଛି ବା 3 କିଲୋ ଆଣିଛି, ଠିକ ଅଛି। କହୁ ସେ କଣ କଲା ନା ଦିଟାକୁ ମିଶେଇକି କିଲୋ ପ୍ରତି କେତେ ନା 210 ଟଙ୍କା କିଲୋ ପ୍ରତି ବିକିଲା, ତେବେ ସେ କେତେ ପ୍ରତିଶତ ଲାଭ ପେଲା। ଦେଖନ୍ତୁ ବହୁତ ଇଜିରେ ବାହାର କରିପାରିବେ, କିଛି ବି ନାହିଁ ଆଧିରେ। ଓକେ, ଏ ଯୋଉ 180 ଟଙ୍କା ଯାହାର କିଲୋ ପ୍ରତି ତା ଦେହରୁ କେତେ କିଣିଲା ନା 5 କିଲୋ କିଣିଲା। ଓକେ, 5:3 ବା 5 କିଲୋ ଆପଣ ନେଇପାରିବେ, ମାନେ 5 କିଲୋ ନେଲେ ସୁବିଧା ହବ ଆମକୁ, ଠିକ ଅଛି। ଦେଖନ୍ତୁ ତାପରେ 200 ଟଙ୍କା ଯାହାର କିଲୋ ପ୍ରତି ତା ଦେହରୁ 3 କେଜି କିଣିଲା, ଠିକ ଅଛି। ତାମାନେ ଟୋଟାଲ ଆମର କେତେ କେଜି ହେଇଗଲା ନା ଟୋଟାଲ ଆମକୁ ସେ 8 କେଜିକି ଆଣିଲା। ଆମେ ଟୋଟାଲ ଦେଖିବା କେତେ ଟଙ୍କା ଜଣ ଖର୍ଚ୍ଚ ହେଲା। ଦେଖନ୍ତୁ ଯଦି 5 କିଲୋ ଦେଇକି ଆପଣ ସରି 5 କିଲୋ ଯଦି ଆପଣ ଆଣିବେ ଚାହାପତି, ଗୋଟେ କିଲୋ ପ୍ରତି ଯଦି ରହିବ 180 ଟଙ୍କା, ତେବେ 5 କିଲୋ କେତେ ହବ, 5×5=40, 0×4=18, 90 ଜଣ 9 କହିପାରିବେ, ଠିକ ଅଛି। ତ ଦେଖନ୍ତୁ ତାର 9 ଟଙ୍କା ଖର୍ଚ୍ଚ ହବ ଏବଂ ଏଠି କେତେ ଟଙ୍କା ଖର୍ଚ୍ଚ ହବ ନା 3×6 6 ଟଙ୍କା ଖର୍ଚ୍ଚ ହବ, ନା ଟୋଟାଲ କେତେ ହେଲା ନା 1500 ଟଙ୍କା। ଜାଣ ଆପଣ ଯୋଉ ଏଇ 8 କିଲୋ ଚିନି ଯୋଉ ଆଣିଲେ ଆପଣଙ୍କର 1500 ଟଙ୍କା ଏଠି ଖର୍ଚ୍ଚ ହେଲା। ଓକେ, କାରଣ ଦେଖନ୍ତୁ 8 କିଲୋ ଚିନି ଆଣିଲେ ଗୋଟାକୁ 100 ଟଙ୍କା ଦେଇକି ଆଉ ଗୋଟାକୁ ସରି ଚାହା ଆଣିଲେ ଗୋଟାକୁ 100 ଟଙ୍କା ଦେଇକି ଆଉ ଗୋଟାକୁ 200 ଟଙ୍କା ଦେଇକି, ତ ଟୋଟାଲ ଆପଣଙ୍କ ଖର୍ଚ୍ଚ ହେଲା କେତେ ନା ଟୋଟାଲ ଯୋଉ 8 କିଲୋ ଚିନି କିଣିଲେ ତ ତା ଦେହରେ ଖର୍ଚ୍ଚ ହେଲା ଜଣ 1500 ଟଙ୍କା। କିନ୍ତୁ ଏଇ ଯୋଉ 8 କିଲୋ ଚିନିକୁ ଆପଣ କଣ କଲେ ଦୋକାନରେ ବିକିଲେ କେତେ ନା କିଲୋଗ୍ରାମ ପ୍ରତି 210 ଟଙ୍କାରେ ବିକିଲେ, ତାହେଲେ 8 କିଲୋ ଚିନିକୁ କେତେ ଟଙ୍କାରେ ବିକିବେ, 8×8 = 8×8=16, ଜଣ କେତେ ଟଙ୍କାରେ ବିକିଲେ ନା 1680 ଟଙ୍କାରେ ବିକିଲେ। ଦେଖନ୍ତୁ କିଣିଲେ କେତେ ଟଙ୍କାରେ 1500 ଟଙ୍କାରେ କିଣିଲେ, ବିକିଲେ କେତେ ଟଙ୍କାରେ 1680 ଟଙ୍କାରେ କିଣିଲେ, ଠିକ ଅଛି। ତ ଦେଖନ୍ତୁ ଯଦି 8 କିଲୋ ଚିନିକୁ ଆପଣ କିଣିଲେ କେତେ ଟଙ୍କାରେ 1500 ଟଙ୍କାରେ ଏବଂ ବିକିଲେ କେତେ ଟଙ୍କାରେ ସେ 8 କିଲୋ ଚିନିକୁ ନା 1680 ଟଙ୍କା, ତେବେ କେତେ ଟଙ୍କା ଲାଭ ହେଲା, ତ କେତେ କେତେ ଟଙ୍କା 180 ଟଙ୍କା ଲାଭ ହେଲା, ଠିକ ଅଛି। ଦେଖନ୍ତୁ ଯଦି 180 ଟଙ୍କା ଲାଭ ହେଲା, କେତେ ଟଙ୍କା ଉପରେ 180 ଟଙ୍କା ଲାଭ ହେଲା, 1500 ଟଙ୍କା ଉପରେ, କାରଣ ମୁଁ 1500 ଟଙ୍କା ଦେଇ କିଣିଥିଲି, ତ 1500 ଟଙ୍କାରେ 180ଟା କେତେ ପରସେଣ୍ଟ ବାହାର କରିବା, ×100, ଠିକ ଅଛି। ତ ଦେଖନ୍ତୁ ଏଠି 2 ଶୂନ ଏଠି ଚାହିଁଲେ 2 ଶୂନ 2 ଶୂନ କଟିପାରିବେ, ଠିକ ଅଛି। ଆଉ ରହିଲା ଏଠି ତଳେ ରହିଲା 15, ଆଉ ତ ଦେଖି ନେଉଛି 180/1500 ରହିଲା ×100, ଠିକ ଅଛି। 100 କଟିଗଲା, 15×100 କାଟିଲେ କେତେ, 15×15 = 15×2=30, ତାହେଲେ କେତେ ପରସେଣ୍ଟ ଲାଭ ହେଲା ନା 12% ଲାଭ ହେଲା। ଓକେ ଫ୍ରେଣ୍ଡସ, ମୁଁ ଆଶା କରୁଛି ଏଟା ବୁଝିପାରିଥାଏ, ଯଦି ବି ନ ବୁଝିପାରିଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ। ଦେଖନ୍ତୁ ଫ୍ରେଣ୍ଡସ, 6 ନମ୍ବର ପ୍ରଶ୍ନ କଣ ରହିଛି, ଗୋଟିଏ ବସ୍ତୁର କିଣା ଦାମ ଓ ବିକ୍ରି ଦାମ ର ମୂଲ୍ୟର ଅନୁପାତ। ଦେଖନ୍ତୁ ଗୋଟେ ବସ୍ତୁର କିଣା ଦାମ ମାନେ ଗୋଟେ ବସ୍ତୁକୁ ଏତିକି ଟଙ୍କା କିଣିଲେ ଏବଂ ଯେତିକି ଟଙ୍କା ବିକିଲେ ତାର ଅନୁପାତ କେତେ ଦେଲା ନା 8:9, ମାନେ ଯଦି ଗୋଟେ ବସ୍ତୁକୁ 8 ଟଙ୍କାରେ କିଣିଲେ ତ ବିକିଲେ କେତେ ଟଙ୍କା ନା 9 ଟଙ୍କାରେ ବିକିଲେ, ତେବେ ତାର କେତେ ପ୍ରତିଶତ ଲାଭ ହେବ, ତେବେ ସେ କହୁଛି ତାର କେତେ ପ୍ରତିଶତ ଲାଭ ହେବ। ଦେଖନ୍ତୁ ଯଦି ଗୋଟେ ବସ୍ତୁକୁ 8 ଟଙ୍କାରେ କିଣୁଛନ୍ତି ଏବଂ 9 ଟଙ୍କାରେ ବିକୁଛନ୍ତି, ଆପଣଙ୍କ ଟଙ୍କାରେ ଲାଭ ହେଉଛି, ତେବେ କେତେ ପ୍ରତିଶତ, ଓକେ ମାନେ ମାନେ ପରସେଣ୍ଟେଜ କରିବା। ଦେଖନ୍ତୁ ଯୋଉଟା 8 ଟଙ୍କା ଦେଇ କିଣିଥିଲେ ତା ମାନେ ଆପଣ 8 ଟଙ୍କା ଉପରେ ଟଙ୍କାଟେ ପାଇଲେ, 9 ଟଙ୍କା ଉପରେ ପାଇଛନ୍ତି କି, 8 ଟଙ୍କା ଦେଇ କିଣିଲେ ତ ଆପଣ 8 ଟଙ୍କାରେ ଲାଭ ହେଲା ଟଙ୍କାଟେ। ତା ମାନେ 8ରୁ 1ଟା କେତେ ପରସେଣ୍ଟ କେମିତି କାଢିବା ନା 8/1/8×100, ଠିକ ଅଛି। ତ ଦେଖନ୍ତୁ 100 × 1 ମିଳିଲା 100 ହେବ, 100 ଯଦି 8 ହରିଆ କେତେ, ଦେଖନ୍ତୁ 8×8 ଆଉ ବୋଲା 2 = 20 ହେଲା, 8×2=16 ଆଉ ବୋଲା 4 × 10 ଦେଇ ଦିଅନ୍ତୁ 8×5=40। ଓକେ, କେତେ ହେଲା ନା 12.5% କଣ ହେଲା ମୋର ଲାଭ ହେଲା। ଓକେ, ଯଦି ଗୋଟେ ବସ୍ତୁକୁ ମୁଁ 8 ଟଙ୍କାରେ କିଣୁଛି, ଯଦି ଗୋଟେ ବସ୍ତୁକୁ ମୁଁ କଣ କରୁଛି ନା 8 ଟଙ୍କାରେ କିଣୁଛି ଏବଂ ତାଙ୍କୁ ବିକୁଛି 9 ଟଙ୍କାରେ, ମୋ ଟଙ୍କାରେ ଯୋଉ ଲାଭ ହଉଛି ଏଟା କେତେ ପରସେଣ୍ଟ ହଉଛି ନା 12.5% ଲାଭ ହଉଛି। ତ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ। ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ ଟି କଣ ରହିଛି, ଯଦି ଏକ ଦ୍ରବ୍ୟକୁ 200% ଲାଭରେ ବିକ୍ରି କରାଯାଏ ତେବେ କ୍ରୟ ମୂଲ୍ୟ ଓ ବିକ୍ରୟ ମୂଲ୍ୟର ଅନୁପାତ କେତେ। ଦେଖନ୍ତୁ ସେ କହୁଛି ଯଦି ଗୋଟେ ବସ୍ତୁକୁ 200% ଲାଭରେ ବିକ୍ରି କରାଯାଏ, ଓକେ ସେ କହୁଛି ଯଦି ଗୋଟେ ବସ୍ତୁକୁ 200% ଲାଭରେ ବିକ୍ରି କରାଯାଏ ତେବେ କ୍ରୟ ମୂଲ୍ୟ ଓ ବିକ୍ରୟ ମୂଲ୍ୟର ଅନୁପାତ କେତେ। ଦେଖନ୍ତୁ ବହୁତ ଇଜିରେ ବାହାର କରିପାରିବେ,
ଆଉ ଆପଣ ସହଜ ପାଇଁ ମାନେ ସହଜ ହେବା ପାଇଁ ମୁଁ ଆପଣ ସେଇଟା ଟଙ୍କାଟେ ନେଇଯାଉଛି। ମନେକର ମୁଁ ଟଙ୍କାଟେ ଦେଇ ଗୋଟେ ବସ୍ତୁ କିଣିଲି, ଠିକ ଅଛି, ମନେକର ଗୋଟେ ବସ୍ତୁକୁ ମୁଁ ଟଙ୍କାଟେ ଦେଇ କିଣିଲି, ଓକେ, ତାକୁ ଯଦି 200% ଲାଭରେ ବିକିବି, ତା ମାନେ କେତେ ପରସେଣ୍ଟ 200% ଲାଭରେ ବିକିବି, ତା ମାନେ ତାକୁ ହେଲା କେତେ ଟଙ୍କା ବିକିବି, ମାନେ 1ର 200% କେତେ ନା 2, ଠିକ ଅଛି, 1ର 100% କେତେ 1, ଆଉ ଗୋଟେ 200 ହେଇଗଲା, ଆଉ 2 ହେଲେ କେତେ ହେଲା 200% ହେଇଗଲା। ତା ମାନେ ଦେଖନ୍ତୁ, ସିଏ କହୁଛି ଯଦି ଗୋଟେ ବସ୍ତୁକୁ ଟଙ୍କାଟେ କିଣିବି ମୁଁ, ତାକୁ ଯଦି 200% ଅଧିକରେ ବିକିବି, 200% ଟଙ୍କାଟେ କେତେ ନା 2 ଟଙ୍କା, ଯଦି ଆଉ 2 ଟଙ୍କା ଅଧିକରେ ବିକିବି, ତା ମାନେ ଆଉ 3 ଟଙ୍କା ଯଦି ମୁଁ ବିକିଲି, ସିଏ କହୁଛି ତେବେ କ୍ରୟ ମୂଲ୍ୟ ବିକ୍ରୟ ମୂଲ୍ୟର ଅନୁପାତ କେତେ, କ୍ରୟ ମୂଲ୍ୟ କେତେ ମାନେ ଯେତେ ଟଙ୍କା କିଣିଥିଲି ଟଙ୍କାଟେ କିଣିଥିଲି, ବିକୁଛି କେତେ ଟଙ୍କା ନା 3 ଟଙ୍କାରେ, ତ ଆର ଅନୁପାତ ବତାଇଲା, ତ ଅନୁପାତ କେତେ ହଉଛି ନା 1:1, ଠିକ ଅଛି। ଯଦି ଜଣେ ନବୀ ଦେଖନ୍ତୁ 10କୁ ନେଇକି ଆପଣ କହିପାରିବେ, ମନେକର ଗୋଟେ ବସ୍ତୁକୁ ମୁଁ 10 ଟଙ୍କାରେ କିଣିଲି, ଠିକ ଅଛି, ତ 10ର ମୁଁ ଯଦି 10କୁ 200% ବଢେଇକି ବିକିବି, ଠିକ ଅଛି, ମାନେ ଗୋଟେ ବସ୍ତୁ ଦରକାର ଗୋଟେ ପେନ୍କୁ 10 ଟଙ୍କାରେ କିଣିଲି ଏବଂ ତାକୁ 200% ବଢେଇକି ବିକିବି, ତ ଦେଖନ୍ତୁ 10ର 200% କେତେ ହେବ ନା 20 ହେବ, ଠିକ ଅଛି, କାରଣ 10ର 100% ହଉଛି ସେଇ ସଂଖ୍ୟା ନିଜେ। ଦେଖନ୍ତୁ ଆପଣ ଯଦି ବି ବୁଝିପାରୁନାହାନ୍ତି ଆଉ ଥରେ ବୁଝି ଦଉଛି, ଦେଖନ୍ତୁ 10/100 କରିବେ ଇଣ୍ଟୁ 200 ଗୁଣିବେ, ତାହେଲେ 200% ବାହାରିବ, ଠିକ ଅଛି, 10କୁ 100 ଭାଗ କଲେ ବାହାରିଲା 1%, 200 ଗୁଣିଲେ ବାହାରିଲା 200%, ତ ଏଠି କେତେ ହବ ନା 100 × 2 = 200, ଏଠି 10 × 20 = 20, ତ 20, ତାହେଲେ ଯଦି ଗୋଟେ ବସ୍ତୁକୁ 10 ଟଙ୍କାରେ ମୁଁ କିଣୁଛି, ତାକୁ 200% ଲାଭରେ ବିକ୍ରି କରିବି, ମାନେ ତାକୁ 20 ଟଙ୍କା ବଢେଇ ବିକିବି, ତେବେ ମୁଁ କେତେ ଟଙ୍କା ବିକ୍ରି କରୁଛି 30 ଟଙ୍କା ବିକ୍ରି କରିବି, ତେବେ ସେ କହୁଛି କ୍ରୟ ମୂଲ୍ୟ ବିକ୍ରୟ ମୂଲ୍ୟର କେତେ ଅନୁପାତ କେତେ, କ୍ରୟ ମୂଲ୍ୟ ହେଲା 10, ବିକ୍ରୟ ମୂଲ୍ୟ ହେଲା 30, ତ 10 କେଟିଲେ ଏମିତି ଶୂନ ଶୂନ କଟିଗଲା, କେତେ 1:3 ହେଲା। ଓକେ, ଆପଣ ଯେତେ ବି ଆପଣ ଚାହିଁଲେ ଯୋଉ ବି ସଂଖ୍ୟା ନେଇପାରିବେ, 50 ନେଇପାରିବେ, 40 ନେଇପାରିବେ, 45 ନେଇପାରିବେ, ତ ଉତ୍ତର ହିଁ ଏହା ହେବ, କିନ୍ତୁ ଆପଣ ଯୋଉ ଛିଡ଼ିବା ପାଇଁ ମାନେ ମାନେ ଅତି ଜଲ୍ଦି ବାହାରିବା ପାଇଁ ମୁଁ 1 ନେଇଥିଲି, ଠିକ ଅଛି, ଦେଖନ୍ତୁ ରାଇଟ୍ ଆନ୍ସର କେତେ ହେଇଯିବ ନା 1:3 ହେବ। ତ ଚାଲନ୍ତୁ ଫ୍ରେଣ୍ଡସ୍, 8 ନମ୍ବର ପ୍ରଶ୍ନ ଯିବା, ଦେଖନ୍ତୁ 8 ନମ୍ବର ପ୍ରଶ୍ନଟି କ'ଣ ରହିଛି, ଯଦି ଏକ ଦ୍ରବ୍ୟକୁ 5% ଲାଭରେ ବିକ୍ରି କରାଯାଏ ତେବେ ଏହାର କିଣା ଦାମ ଓ ବିକ୍ରି ଦାମର ଅନୁପାତ କେତେ। ଦେଖନ୍ତୁ ବହୁତ ଇଜିରେ ମାନେ ପ୍ରଶ୍ନ ପଚାରିଛି ସେଇଭଳିଆ, ଦେଖନ୍ତୁ ଏଠି ଯେମିତି ପଚାରିଲା 200% ଲାଭରେ ବିକ୍ରି କଲେ କ୍ରୟ ମୂଲ୍ୟ ଓ ବିକ୍ରୟ ମୂଲ୍ୟର ଅନୁପାତ କେତେ ହେବ, ଏଠି ମଧ୍ୟ ସେଭଳିଆ ପଚାରିଲା କି ଯଦି ଗୋଟେ ଦ୍ରବ୍ୟକୁ 5% ଲାଭରେ ମୁଁ ବିକ୍ରି କରୁଛି କାହାକୁ ତେବେ ତାର କିଣା ଦାମ, ମୁଁ ଯେତେ ଟଙ୍କା କିଣିଥିଲି ଏବଂ ଯେତେ ଟଙ୍କା ବିକୁଛି ତାର ଅନୁପାତ କେତେ ହେବ। ଦେଖନ୍ତୁ ବହୁତ ଇଜିରେ ବାହାର କରିପାରିବେ, ଏଠି ମଧ୍ୟ ସେଭଳିଆ ଗୋଟେ ସଂଖ୍ୟା ନେଇପାରିବା, ଦେଖନ୍ତୁ ମୁଁ ଏଠି ମନେକର ସଂଖ୍ୟା ନେଇଯାଉଛି 100 ନେଇଯାଉଛି, ଓକେ, ଆପଣଙ୍କୁ ବୁଝିବାକୁ ଠିକ ହେବ, ନହେଲେ ଆପଣ 10 ନେଇପାରିବେ ଚାହିଁଲେ, କିନ୍ତୁ 10ର 5% କାଢ଼ିବାକୁ ଯେହେତୁ ଆପଣଙ୍କୁ କଷ୍ଟ ହେବ, ସେଥିପାଇଁ ମୁଁ 100 ନେଇଯାଉଛି, ପଏଣ୍ଟ ଫେରି ପଡ଼ିବ ତାର। ଓକେ, ମନେକର ସଂଖ୍ୟାଟି ନେଉଛି 100, ଠିକ ଅଛି, ତ 100 ଟଙ୍କାରେ ଯଦି କିଣିଛି ଗୋଟେ ବସ୍ତୁକୁ, ତାକୁ ଯଦି 5% ବଢେଇ ବିକିବି, ତାହେଲେ 100ର 5% କେତେ 5, ମାନେ ଗୋଟେ ବସ୍ତୁକୁ ଯଦି 100 ଟଙ୍କାରେ କିଣିକି 105 ଟଙ୍କାରେ ମୁଁ ବିକିଲି, ଠିକ ଅଛି, ଯଦି ଗୋଟେ ବସ୍ତୁକୁ ମୁଁ 100 ଟଙ୍କାରେ କିଣିକି 105 ଟଙ୍କାରେ ବିକିଲି ତେବେ ମୋର 5% ଲାଭ ହବ। ସେ କହୁଛି ତେବେ ଯୋଉ କିଣା ଦାମ, ଯୋଉ କିଣିଥିଲି 100 ଟଙ୍କାରେ, ଏବଂ ବିକ୍ରି ଦାମ, ତାର ଅନୁପାତ କେତେ ହବ, ମାନେ ସେ କହୁଛି 100/105 କେତେ ହବ, ତ ଯଦି 20 କାଟିବେ କେତେ ହବ ନା 20×100, ଏଠି ହବ 20×100 କହୁଛି, ଏଠି ଯଦି 5ରେ କାଟିବି, ଏଟା 20ରେ କଟିବନି, 5ରେ କାଟିଲେ କେତେ ହଉଛି ନା 20 ହଉଛି, ଏବଂ ଆକୁ ଯଦି 5ରେ କାଟିବି, 5×10, 5×5, 20:21 ହଉଛି, ଠିକ ଅଛି, 20:21, ତ ରାଇଟ୍ ଆନ୍ସର ଆମର କଣ ହେଇଯିବ ନା 20:21। ଓକେ, ଦେଖନ୍ତୁ ଆପଣ ଏଠି ଯେକୌଣସି ଚାହିଁଲେ ଏକ୍ସାମ୍ପଲ ନେଇପାରିବେ, ମାନେ ମୁଁ 100 ନେଲି, 20 ନେଇପାରିବେ, 40 ନେଇପାରିବେ, ଯାହା ବି ନେବେ ଆପଣଙ୍କର ଉତ୍ତର ସେଇ ବାହାରିବ 20:21। ଓକେ, ତାମାନେ ମୋର ଯୋଉ ଲାଭଟା କେତେ ହବ ନା ଯୋଉ 20:21, ସରି, ଆମର ଯୋଉ କିଣା ଦାମ ବିକ୍ରି ଦାମର ଅନୁପାତ କେତେ ହବ ନା 20:21 ହବ। ସୋ ଚାଲୁ ଯିବା 9 ନମ୍ବର ପ୍ରଶ୍ନ, ଦେଖନ୍ତୁ 9 ନମ୍ବର ପ୍ରଶ୍ନଟି କଣ ହେଉଛି, ଏକ ଦ୍ରବ୍ୟର କ୍ରୟ ମୂଲ୍ୟ ବିକ୍ରୟ ମୂଲ୍ୟ ଅନୁପାତ ଦେଲା 5:6। ଦେଖନ୍ତୁ କହିଲା ଗୋଟେ ଦ୍ରବ୍ୟର କ୍ରୟ ମୂଲ୍ୟ, ମାନେ ଗୋଟେ ଦ୍ରବ୍ୟର କ୍ରୟ ମୂଲ୍ୟ ମାନେ ମୁଁ ଯେତେ ଟଙ୍କା କିଣୁଛି, ତ 5:6 ଦେଲା, ମାନେ ଯଦି 5 ଟଙ୍କାରେ କିଣୁଛି ତାକୁ 6 ଟଙ୍କାରେ ବିକୁଛି, ତେବେ କେତେ ପ୍ରତିଶତ ଲାଭ ହେଲା। ଓକେ, ଦେଖନ୍ତୁ ଆଗ ଦେଖିବେ କେତେ ଟଙ୍କା ଲାଭ ହେଲା, 5 ଟଙ୍କାରେ କିଣିକି ଯଦି ମୁଁ 6 ଟଙ୍କାରେ ବିକୁଛି ତେବେ ମୋର ଟଙ୍କା ଲାଭ ହେଉଛି, ତେବେ କେତେ ପ୍ରତିଶତ ଲାଭ ହେଲା ନା, ଦେଖନ୍ତୁ 5 ଟଙ୍କାରେ ଆପଣ ଦେଖିବେ ଟଙ୍କାଟେ କେତେ ପ୍ରତିଶତ ଲାଭ ହେଉଛି, କାରଣ ମୁଁ ଯେତେ ଟଙ୍କାରେ କିଣିଥିଲି ତା ଦେହରେ ହିଁ ଦେଖିବେ, ଠିକ ଅଛି, 6ର 1ଟା କେତେ ପରସେଣ୍ଟ ବାହାର କରିବେନି, କାରଣ ଯେହେତୁ ମୁଁ 5 ଟଙ୍କାରେ କିଣିଛି ମୁଁ 5 ଟଙ୍କାରେ ହିଁ ଲାଭ ପାଇବି, ଠିକ ଅଛି, ତାହେଲେ 5 ଟଙ୍କାରେ କିଣିଲି ତା ଦେହରେ ଟଙ୍କାଟେ ଲାଭ ପାଇଲି, ତାହେଲେ 5ର 1ଟା କେତେ ପରସେଣ୍ଟ, 5/1/5×100, ଓକେ, କେତେ ହବ 20, ତ ରାଇଟ୍ ଆନ୍ସର କେତେ ହେଇଯିବ 20। ତ ଆପଣ ଯେକୌଣସି ଏକ୍ସାମ୍ପଲ ଚାହିଁଲେ ନେଇପାରିବେ, ମନେକର ମୁଁ ଏଠି ନେବି, ମନେକର ଗୋଟେ ନେବି 50 ନେବି, ଓକେ, ମନେକର ଗୋଟେ 50 ଟଙ୍କା ଗୋଟେ ବସ୍ତୁ କିଣିଲି, ତାକୁ ଯଦି 60 ଟଙ୍କାରେ ବିକିବି, ତ ଏଠି ମଧ୍ୟ ସେଇ ଅନୁପାତ, ଏଠି ମଧ୍ୟ ସେଇ ବାହାରିବ କେତେ ନା 20% ବାହାରିବ, ଯଦି ମୋର 20% ଲାଭ ହେଲା। ଓକେ, ଆପଣ ଯେତେ ବି ସଂଖ୍ୟା ଆ ବଦଳ ନେଇପାରିବେ, ଠିକ ଅଛି, ଯେମିତିକି ମାନେ ଗୋଟେ ସଂଖ୍ୟାରେ ଯେମିତି ଗୁଣୁଥିବେ, ଆଦରେ ଯେମିତି ମୁଁ ଗୁଣିଲି କେତେ 10 ଗୁଣିଲି, 10 ଲେଖା ଗୁଣିଲି, ତାକୁ 50 କରିଦେଲି, ଆକୁ 60 କରିଦେଲି, ଓକେ, ଏତେ ଗୁଣାଗୁଣି କରିବା ଦରକାର ନାହିଁ, ବାସ୍ ଆପଣ ନେଇଯିବେ। ଯଦି ମାନେ ଏମିତି ଏଇଭଳିଆ ଟାଇପ୍ର ଯଦି ପ୍ରଶ୍ନ ହେଲା, ଯଦି ଗୋଟେ ଦ୍ରବ୍ୟର କ୍ରୟ ମୂଲ୍ୟ ଓ ବିକ୍ରୟ ମୂଲ୍ୟର ଅନୁପାତ ଦେଲା, ଓକେ, ମାନେ କ୍ରୟ ମୂଲ୍ୟ ଏବଂ ବିକ୍ରୟ ମୂଲ୍ୟର ଅନୁପାତ ଦେଲା ଯଦି 5:6 କିମ୍ବା ଯେତେ ଯେକୌଣସି ସଂଖ୍ୟା ହେଲା, ଆପଣ ସେହି ସଂଖ୍ୟାକୁ ନେଇଯିବେ, ଗୋଟେ ଗୋଟେ ନେଇଯିବେ କ୍ରୟ ମୂଲ୍ୟ, ଆଉ ଗୋଟେ ନେଇଯିବେ ବିକ୍ରୟ ମୂଲ୍ୟ, ଠିକ ଅଛି,
ଦେନ୍ ତାକୁ କରିବେ ଆପଣଙ୍କ ଠିକ ଉତ୍ତର ବାହାରିବ। ତ ଚାଲନ୍ତୁ ଯିବା 10 ନମ୍ବର ପ୍ରଶ୍ନ। ଦେଖନ୍ତୁ 10 ନମ୍ବର ପ୍ରଶ୍ନଟି କ'ଣ ରହିଛି, ଏକ ଦ୍ରବ୍ୟର କ୍ରୟ ମୂଲ୍ୟ ଓ ବିକ୍ରୟ ମୂଲ୍ୟର ଅନୁବାଦ। ଦେଖନ୍ତୁ ଏଇଭଳିଆ ଭାବରେ ମଧ୍ୟ ପ୍ରଶ୍ନ ଥିଲା। ଦେଖନ୍ତୁ କ୍ରୟ ମୂଲ୍ୟ ଯଦି ଯେଉଁମାନେ ବୁଝିପାରୁନାହାନ୍ତି ଆଉଥରେ ବୁଝି ନେଉଛି। ଦେଖନ୍ତୁ ଯଦି ଗୋଟେ ଦ୍ରବ୍ୟର କ୍ରୟ ମୂଲ୍ୟ ଓ ବିକ୍ରୟ ମୂଲ୍ୟର ଅନୁବାଦ, ତାମାନେ କ'ଣ? ଦେଖନ୍ତୁ ଯଦି ଗୋଟେ ଦ୍ରବ୍ୟକୁ ମନେକର ମୁଁ କିଣିଛି 100 ଟଙ୍କାରେ କିଣିଛି ଏବଂ ତାକୁ ବିକିଲି 110 ଟଙ୍କାରେ ବିକିଲି, ତେବେ ମୁଁ କହିବି ୟାଙ୍କର ଯୋଉ ଅନୁବାଦ କେତେ ହେଲା ନା 10/11। ତାମାନେ ଫ୍ରେଣ୍ଡସ୍ କ'ଣ ନା ଇଏ ଗୋଟେ କେତେ ଇଏ ଗୋଟେ ଯୋଉ ସଂଖ୍ୟାଟା ଯୋଉ କ୍ରୟ ମୂଲ୍ୟ ବା ବିକ୍ରୟ ମୂଲ୍ୟ ମାନେ କ'ଣ, ଏଇ ଯୋଉ ଇଏ ଗୋଟେ ସଂଖ୍ୟା ଥିବା ପୂର୍ବରୁ ତାକୁ କଟା ହେଇକି ସବୁ ଏମିତି 10/11 ଅଛି। ଓକେ, ଯଦି ମନେକର ମୁଁ ସେ ସଂଖ୍ୟାଟା ନେଉଛି 100 ଆଉ ଗୋଟେ ସଂଖ୍ୟା ନେଉଛି 110, ମନେକର ଯଦି ଗୋଟେ ମୁଁ ଗୋଟେ ଦ୍ରବ୍ୟକୁ 100 ଟଙ୍କାରେ କିଣିକି 110 ଟଙ୍କାରେ ବିକିଲି, ତେବେ ମୁଁ କ'ଣ କହିବି ନା କ୍ରୟ ମୂଲ୍ୟ ଏବଂ ବିକ୍ରୟ ମୂଲ୍ୟ ଅନୁପାତ କେତେ ହେବ? ଦେଖନ୍ତୁ 10 ରେ କାଟିଲେ କେତେ, 10 10 100, 10/11 ଗୁଣିଲେ କେତେ ହେବ ନା 110, ତାହେଲେ ମୁଁ କହିପାରିବି ୟାଙ୍କର ଅନୁପାତ କେତେ ହେଲା ନା 10/11। ଓକେ, ଏଠି ମଧ୍ୟ ସେଭଳିଆ ଗୋଟେ ସଂଖ୍ୟା ଥିବ। ଓକେ, ମେ ବି ଏଇଟା କେତେ ହେବ ନା 50/66 ବି ଚାହିଁଲେ ହେବ, ଠିକ ଅଛି, ଏ ସରି 50/55। ଓକେ, ମନେକର ଗୋଟେ ବସ୍ତୁକୁ ଯଦି 55 ଟଙ୍କା ଏ ସରି 50 ଟଙ୍କାରେ କିଣିକି ତାକୁ ଯଦି 55 ଟଙ୍କାରେ ବିକିବି, ତା ଦେହରେ ମଧ୍ୟ ହବ ତାର ଅନୁପାତ କେତେ ହେବ ନା 10/11 ହବ, ଠିକ ଅଛି। ତ ଏଇଭଳି ଭାବରେ ତ କିନ୍ତୁ ଆପଣ ଆଉ ତାକୁ ନ ଗୁଣିକି ତାକୁ ଡାଇରେକ୍ଟ ଏମିତି ଡାଇରେକ୍ଟ ନେଇପାରିବେ। ସେ କହିଲା ଯଦି ଏକ ଦ୍ରବ୍ୟର କ୍ରୟ ମୂଲ୍ୟ ବିକ୍ରୟ ମୂଲ୍ୟର ଅନୁପାତ, ମାନେ ଯଦି ଗୋଟେ ଦ୍ରବ୍ୟକୁ ମୁଁ 10 ଟଙ୍କାରେ କିଣିଛି ମୁଁ ତାକୁ ବିକୁଛି 11 ଟଙ୍କାରେ ବିକୁଛି, ସେ କହୁଛି ତେବେ କେତେ ପ୍ରତିଶତ ଲାଭ ହେଲା? ଓକେ, ଦେଖନ୍ତୁ ତାକୁ କେତେ ଟଙ୍କା ଲାଭ ହେଲା ଦେଖି ନିଅନ୍ତୁ। ତ କେତେ ଟଙ୍କା ଲାଭ ହଉଛି ନା ଟଙ୍କାଟେ ଲାଭ ହଉଛି, ତେବେ କେତେ ପ୍ରତିଶତ ସେଟା କିଣି କାଢ଼ିବା? ଦେଖନ୍ତୁ 10 ଟଙ୍କାରେ ମୁଁ କିଣିଥିଲି, ଟଙ୍କାଟେ ଲାଭ ପାଇଲି, 11 ଟଙ୍କାରେ ବିକିଲେ କ'ଣ, ତାମାନେ ମୋର 10 ଟଙ୍କାରେ ଟଙ୍କାଟେ ଲାଭ ହେଲା, ଠିକ ଅଛି। 10/11 କେତେ ପରସେଣ୍ଟ କେମିତି ବାହାର କରିବେ ନା 10/1 × 100। ଓକେ, 10 10 100 କେତେ ହେଲା ନା 10%, ତେବେ ମୋର କେତେ ପରସେଣ୍ଟ ଲାଭ ହେଲା ନା ମୋର 10% ଲାଭ ହେଲା ଯଦି ମୁଁ ଗୋଟେ ବସ୍ତୁକୁ 10 ଟଙ୍କାରେ କିଣିକି 11 ଟଙ୍କାରେ ବିକୁଛି। ଓକେ, ତ ଫ୍ରେଣ୍ଡ ଦେଖନ୍ତୁ ଏଇ ବୁଡ଼ିରେ ଏତିକି। ତ ନେକ୍ସଟ ବୁଡ଼ିରେ ଆମେ କୌଣସି ଏକ ଲାଭ କ୍ଷତିରେ ଆଉ ଏକ ଇମ୍ପୋର୍ଟାଣ୍ଟ ଚାପ୍ଟର ସହିତ ଦେଖା ହେବା, ଏମିତି ତାପରେ ସାରିସାରିଲା ପରେ ଲାଭ କ୍ଷତି ଆଉ ଗୋଟେ ନେକ୍ସଟ ଚାପ୍ଟରକୁ ଯିବା। ତ ଫ୍ରେଣ୍ଡସ୍ ଆମକୁ ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।